ମିକି ମାଉସୀ ତା ସ୍ୱାମୀକି କେତେ ଭଲ ପାଏ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସେମାନେ ପଶୁ ହେଲେ ବି ତାଙ୍କ ମଧ୍ୟରେ ଭଲ ପାଇବା ଅଛି। ଦେଖ, ତା ସ୍ୱାମୀର ଦେହ ଖରାପ ହେଇଥିଲା। ତା ସ୍ୱାମୀ, ତା ସ୍ତ୍ରୀ ଉଠି ଗାଧା ଗାଧି କରି, ଚୁଟି ଫୁଟି କୁଣ୍ଡେଇ, ସମସ୍ତ ମାର୍କେଟରୁ ଆଣିଥିବା ପରିବା ଯେତେ ସବୁ ଆଣିଥିଲା, ତାକୁ ଭଲସେ ଧୁଆ ଧୁଇ କରି ମିକି ମାଉସୀ ବର୍ତ୍ତମାନ ମନେ ମନେ ତା ସ୍ୱାମୀ କହିଥିଲେ ତାଙ୍କ ପାଇଁ ମୋମୋ ବନେଇବା ପାଇଁ। ବର୍ତ୍ତମାନ ସେ ମୋମୋ ବନେଇବା ପାଇଁ ସମସ୍ତ ଭେଜିଟେବୁଲ୍ ଆଉ ମିଟ୍ କି ବର୍ତ୍ତମାନ ସମସ୍ତଙ୍କୁ ସ୍ଲାଇସ୍ ଟାଇପ୍ର କାଟାକାଟି କରି, ସବୁ ଜିନିଷ କାଟିଦେଲା ପରେ ତାକୁ ଚପ୍ କରିବାରେ ଲାଗିଲେ। ସମସ୍ତଙ୍କୁ ପରିବା, ମାଂସକୁ ଭଲସେ ଚୁନା ଚୁନା, ବାରିକ ବାରିକ କାଟିଦେଲା ପରେ ତା ଦେହରେ କିଛିଟା ପପକର୍ଣ୍ଣ ଦେଇ, ତାକୁ ତାର ଯେଉଁ ଭେଜିଟେବୁଲ୍ ସବୁ କାଟିଦେଲେ, ତାକୁ ସମସ୍ତ ଜିନିଷକୁ ବର୍ତ୍ତମାନ ଏକାଠି କରି ଢାଳିଦେଲେ ଏବଂ ତା ଦେହରେ କିଛିଟା ସଲ୍ଟ ଆଉ କିଛିଟା ସସ୍ ଆଉ କିଛିଟା ଅଏଲ୍ ଦେଇ ତାକୁ ଭଲସେ ମିକି ମାଉସୀ ବର୍ତ୍ତମାନ ମିକ୍ସ କରିକି ରଖିଦେଲେ। ବର୍ତ୍ତମାନ ଗୋଟେ ଜାଗାରେ ମଇଦା, ପାଣି, ତେଲ ଦେଇ ବର୍ତ୍ତମାନ ତାକୁ ଭଲସେ ମିକ୍ସ କରି ତାକୁ ବର୍ତ୍ତମାନ ଦଳିବାରେ ଲାଗିଲେ। ମିକି ମାଉସୀ ଦେଖ କେତେ ପରିଶ୍ରମ କରୁଛି ତା ସ୍ୱାମୀ ପାଇଁ। ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ବେଲିବା ପାଇଁ ମିକି ମାଉସୀ ରେଡ଼ି। ସମସ୍ତଙ୍କୁ ସାଇଜ୍ କରି ଛୋଟ ଛୋଟ ଗୋଲ ଆକାରରେ କାଟି ଆଉ ରଖିଦେଲା। ବର୍ତ୍ତମାନ ଧୀରେ ଧୀରେ ଗୋଟେ ଗୋଟେ କରିକି ବେଲିବାରେ ବ୍ୟସ୍ତ। ସମସ୍ତ ବେଲି ସାରିଲା ପରେ ଯେଉଁ ସବୁ ଜିନିଷ ମିକି ମାଉସୀ ଆମର ବନେଇଥିଲେ, ତାକୁ ବର୍ତ୍ତମାନ ସେଇ ସବୁ ଧୀରେ ଧୀରେ ତାକୁ ତା ଦେହରେ ରଖିକି ତାକୁ ମୋମୋର ସେପ୍ ଦେଉଛନ୍ତି। ମୋମୋ ରେଡ଼ି ହେଇଗଲା। ବର୍ତ୍ତମାନ ମିକି ମାଉସୀ ଗୋଟେ ମୋମୋରେ ଢାଳିବା ପାଇଁ ଗୋଟେ ହ୍ୱାଇଟ୍ ସସ୍ କିଛି ଗୋଟେ ବନାଉଛନ୍ତି, ମୁଁ ଜାଣିନି ସେଟା କ'ଣ। ବର୍ତ୍ତମାନ ମିକି ମାଉସୀ କାଠରେ ଚୁଲି ଲଗେଇ ଦେଇକି ବର୍ତ୍ତମାନ ପ୍ୟାନ୍ ବସେଇ ତା ଦେହରେ ସମସ୍ତ ମୋମୋକୁ ସାଇଜ୍ରେ ରଖିଦେଲା ପରେ ତା ଦେହରେ କିଛିଟା ଅଏଲ୍ ଆଉ ଏପଟେ ଯେଉଁ ହ୍ୱାଇଟ୍ ସସ୍ଟା ବନେଇଥିଲେ ମିକି ମାଉସୀ ଆମର, ତାକୁ ତା ଦେହରେ ବର୍ତ୍ତମାନ ଢାଳି ଦେଇ ତାକୁ ଆରାମସେ ଘୋଡ଼ି କରିଦେଲେ। ବର୍ତ୍ତମାନ ମୋମୋ ରେଡ଼ି। ସ୍ୱାମୀ ସ୍ତ୍ରୀ ବସିକି ଡାଇନିଂରେ ଦେଖ କେତେ ମଜାର ସହିତ ସେମାନେ ଖାଉଛନ୍ତି। ପଶୁ ହେଲେ ବି ତାଙ୍କ ମଧ୍ୟରେ ବହୁତ ଭଲ ପାଇବା ଅଛି। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାକୁ ପସନ୍ଦ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ।